ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ପୁରୁଣା ଭିଡ଼ିଓ ଦେଖିଥିବେ, ଆମେ ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଆସିଥିଲୁ। ତ ଏବେ ଆସନ୍ତୁ ଦେଖିବା କେମିତି ସବୁକିଛି ଜାଗା ଆପଣ ସିଷ୍ଟମେଟିକାଲି କଭର୍ କରିପାରିବେ। ଫାଷ୍ଟ ଆପଣମାନେ ତିରୁମାଳା ବସ୍ ଷ୍ଟପ୍ରେ ପହଞ୍ଚି ସାରି ବ୍ରେକଫାଷ୍ଟ କରିନିଅନ୍ତୁ। ତାହାପରେ ସେଠାରେ ଆପଣ ସେୟାରିଂ କ୍ୟାବ୍ ନହେଲେ ପର୍ସନାଲ୍ ଗାଡ଼ି ରିଜର୍ଭ କରି ମଧ୍ୟ ଯାଇପାରିବେ। ସେୟାରିଂରେ ଆପଣଙ୍କୁ 200 ଟଙ୍କା ପର୍ ହେଡ଼୍, ରିଜର୍ଭ କଲେ ଆପଣଙ୍କୁ 1500ରୁ 1800 ଟଙ୍କା ପଡ଼ିଯିବ। ପ୍ରାୟତଃ 3ରୁ 4 ଘଣ୍ଟା ଭିତରେ ଆପଣ ତିରୁମାଳାରେ ଥିବା ସବୁଗୁଡ଼ିକ ମନ୍ଦିର ମଧ୍ୟ କଭର୍ ହେଇଯିବ। ପ୍ରାୟତଃ ପାଞ୍ଚଟି ମନ୍ଦିର ମେନ୍ ମେନ୍ ଅଛି: ଶ୍ରୀହରି ପାଡାଲୁ, ଶିଳାଥୋରଣମ୍, ଶ୍ରୀ ଭେନୁଗୋପାଳ ସ୍ୱାମୀ ଟେମ୍ପୁଲ, ଆକାଶଗଙ୍ଗା ଡ୍ୟାମ୍, ପାପ ବିନାଶମ ତୀର୍ଥମ୍। ଆହୁରି ମଧ୍ୟ ମନ୍ଦିର ରହିଛି। ଯଦି ଆପଣମାନଙ୍କୁ ସମୟ ହେବ, ସବୁ ମଧ୍ୟ କଭର୍ କରିପାରିବେ। ଏହା ସବୁ କହିବାର ମେନ୍ ରିଜନ୍ ହେଉଛି, ବାଲାଜୀଙ୍କ ଦର୍ଶନ ପାଇଁ ଆପଣମାନଙ୍କୁ ବହୁତ ସମୟ ଲାଗିବ। ସ୍ପେସିଆଲ୍ ଏଣ୍ଟ୍ରିରେ ଆପଣଙ୍କୁ 5ରୁ 6 ଘଣ୍ଟା ଲାଗିଯିବ। ଫ୍ରିରେ ଯଦି ଦର୍ଶନ କରୁଛନ୍ତି, 8ରୁ 9 ଘଣ୍ଟା ମଧ୍ୟ ଲାଗିଯିବ। ଯଦି ୱିକେଣ୍ଡ ଥିବ, ତା'ଠାରୁ ମଧ୍ୟ ଆହୁରି ଅଧିକ ସମୟ ଆପଣଙ୍କୁ ଲାଗିବ। ସେଥିଲାଗି ପ୍ରଥମେ ସବୁ କଭର୍ କରିଥିଲେ ଆପଣ ବାଲାଜୀଙ୍କ ଦର୍ଶନ କରି ଇଭିନିଂରେ ରିଟର୍ଣ୍ଣ କରି ରେଷ୍ଟ ମଧ୍ୟ କରିପାରିବେ। ନହେଲେ ପ୍ରଥମେ ବାଲାଜୀଙ୍କ ଦର୍ଶନ ପ୍ଲାନିଂ କଲେ ଏତେ ଲମ୍ବା ଲାଇନରେ ଠିଆ ହେଇଗଲା ପରେ ଆଉ ପେସେନ୍ସ ହିଁ ନଥିବ। ସେଥିଲାଗି ଆଗ ସବୁ କଭର୍ କରିନେବାଟା ହିଁ ଠିକ୍ ହେବ। ବାକି ଆପଣମାନଙ୍କର କେତେବେଳେ ଦର୍ଶନ ଟିକେଟ୍ ଅଛି କି କେତେ ଦିନ ଆପଣ ପ୍ଲାନିଂ କରିଛନ୍ତି, ସେଇ ହିସାବରେ ମଧ୍ୟ ପ୍ଲାନିଂ କରିକି ଆପଣ ବାଲାଜୀଙ୍କ ଦର୍ଶନ ପାଇଁ ଯାଆନ୍ତୁ। ମୋ ହିସାବରେ ଆପଣମାନେ 2 ମାସ ଆଗରୁ ଟିକେଟ୍ ବୁକ୍ କରି ଆସନ୍ତୁ ଆଉ ଦର୍ଶନ ଟାଇମ୍ ଲଞ୍ଚ ପରେ ହିଁ ରଖନ୍ତୁ। ଯଦି ଆପଣଙ୍କୁ ଅନଲାଇନ୍ ବୁକିଂରେ ତିରୁମାଳାରେ ରୁମ୍ ମଧ୍ୟ ମିଳିଯାଉଛି, ଦେନ୍ ଆପଣମାନେ ଯେମିତି ହେଲେ ରୁମ୍ ମଧ୍ୟ ବୁକ୍ କରିକି ସେଇଠି ରହିବାଟା ହିଁ ବେଟର୍ ରହିବ। ତା ସହିତ ଆପଣଙ୍କର ସ୍ପେସିଆଲ୍ ଟିକେଟ୍ ବୁକିଂର ଡେଟ୍ଟା ସବୁ ମାସର 24 ତାରିଖ ଦିନ 10ଟାରୁ ଆରମ୍ଭ ହୁଏ। ଟିକେଟ୍ ପ୍ରାଇସ୍ ରହିବ 300 ଟଙ୍କା, ଯେଉଁଟା ଆମର ସ୍ପେସିଆଲ୍ ଟିକେଟ୍ ଓ ରୁମ୍ ବୁକିଂଟା ସବୁ ମାସର ସେଇ 24 ତାରିଖ 3ଟା ପିଏମ୍ରୁ ଷ୍ଟାର୍ଟ ହୁଏ। ଆଉ ଗୋଟେ ଆଡ଼ଭାଇସ୍ କି ଆପଣମାନେ ସୁ ଆପଣଙ୍କ ରୁମ୍ରେ ହିଁ ରଖିକି ଯାଆନ୍ତୁ, ବେଟର୍ ରହିବ। କାହିଁକି ନା ରିଟର୍ଣ୍ଣ ଟାଇମ୍ରେ ଅଲଗା ଅଲଗା ଜାଗାରେ ମିଳେ, ସେଥିଲାଗି ଆପଣଙ୍କୁ ବହୁତ ଚାଲିବାକୁ ମଧ୍ୟ ପଡ଼େ। ତ ସେଥିପାଇଁ ବେଟର୍ ହେବ ଆପଣ ରୁମ୍ରେ ହିଁ ସୁ ରଖିକି ଯାଆନ୍ତୁ। ତା ସହିତ ଝିଅମାନଙ୍କର ପାଇଁ ଡ୍ରେସ୍ ରହିବ ଟ୍ରାଡ଼ିସନାଲ୍, ଆମ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଡ୍ରେସ୍, ଯେମିତିକି ସାଲୱାର ହେଲା, ଲେହେଙ୍ଗା ହେଲା କି ଶାଢ଼ୀ ମଧ୍ୟ ଆପଣ ପିନ୍ଧିକି ଯାଇପାରିବେ। ପୁଅମାନଙ୍କର ଆପଣଙ୍କର ସେଇ ଧୋତି ମଧ୍ୟ ପିନ୍ଧିକି ଯାଇପାରିବେ, କୁର୍ତ୍ତା ମଧ୍ୟ ପିନ୍ଧିକି ମଧ୍ୟ ଯାଇପାରିବେ। ଧୋତି ପ୍ରାୟତଃ ଘରୁ ନେଇକି ଯିବାଟା ହିଁ ବେଟର୍ ରହିବ। ତା ସହିତ ମନ୍ଦିର ଭିତରେ ଅନ୍ନପ୍ରସାଦମରେ ଆପଣ ଫ୍ରିରେ ବ୍ରେକଫାଷ୍ଟ ପାଇପାରିବେ 8ଟାରୁ 10ଟା। ତା ସହିତ ପ୍ରସାଦ ରହିବ 10ଟାରୁ 4ଟା। ଓ ବାଲାଜୀଙ୍କ ଦର୍ଶନ ପରେ ଆପଣ ଯେମିତି ହେଲେ ବି ଲଡ଼ୁଟି ଖାଇକି ଆସିବେ, କାହିଁକି ନା ଲଡ଼ୁଟି ବହୁତ ସ୍ୱାଦିଷ୍ଟ ଆଉ ତା ବାସ୍ନା ପୁରା ସେ ଏରିଆ ହିଁ କମ୍ପେ। ବହୁତ ସୁନ୍ଦର ଲାଗେ, ଟେଷ୍ଟି ଲାଗେ। ତ ଆପଣମାନେ ଯେମିତି ହେଲେ ସେ ଲଡ଼ୁଟିକି ଖାଇକି ଆସିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you. ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you so much.